ହାଏ ଫ୍ରେଣ୍ଡସ୍, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ତଡ଼କା ରେସିପି ସେୟାର କରିବି, ଯେଉଁଟାକି ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଘରେ ତ ପ୍ରାୟ ଆପଣ ଅଣ୍ଡା ତଡ଼କା ବନଉଥିବେ, କିନ୍ତୁ ଆଜିର ଯେଉଁ ଅଣ୍ଡା ତଡ଼କା ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଆଉ ପ୍ରୋସେସଟା ଟିକେ ଡିଫରେଣ୍ଟ ରହିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ମୁଗ ଡାଲିରେ ଅଣ୍ଡା ତଡ଼କା ବନେଇବି। ସେଥିପାଇଁ ମୁଁ ମୁଗ ଡାଲିକୁ ରାତି ସାରା ପାଣିରେ ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ମୁଁ ମୁଗ ଡାଲିକୁ ଭଲ ଭାବରେ ଧୋଇକି ସଫା କରି ନେଇଯାଇଛି। ପ୍ରାୟ 150 ଗ୍ରାମର ମୁଗ ଡାଲି ମୁଁ ଏଠି ନେଇଛି। ଏବେ ଆମେ ପ୍ରଥମେ ଡାଲିକୁ ସିଝେଇ ନେବା। ସେଥିପାଇଁ ମୁଁ ପ୍ରେସରରେ ଡାଲିକୁ ଦେଇଦେଇଛି, ଆଉ ଯେତିକି ମୁଁ ଡାଲି ନେଇଥିଲି ତାର 2 ଡବଲ୍ ମୁଁ ଏଠି ପାଣି ନେଇଛି। ଏବେ ଆମେ ଆବଶ୍ୟକ ହିସାବରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା, ଆଉ ଏଇ ଡାଲିରେ ହିଁ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟାର ଫୁଲ, ଗୋଟେ ଗୁଜୁରାତି ଆଉ କିଛି ଡାଲଚିନିର ଟୁକୁଡ଼ା ନେଇଯାଇଛି। ବର୍ତ୍ତମାନ ଆମେ ପ୍ରେସରକୁ ବନ୍ଦ କରିକି 2ଟି ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ତ ଡାଲି ସିଟି ଦେଉ ଦେଉ ଆମେ ଏଠି ଅନ୍ୟ ପ୍ରିପାରେସନ୍ କରିନେବା। ଏଠି ମୁଁ 2ଟି ଅଣ୍ଡା ନେଇଛି, ଆଉ ଅଣ୍ଡାକୁ ଏଠି ଆମେ ଭଲ ଭାବରେ ଫଟେଇକି ନେଇଯିବା, କାହିଁକି ନା ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଠି ମୁଁ 2ଟି ଅଣ୍ଡା ନେଇଛି, ଆପଣ ଚାହିଁଲେ ଅଣ୍ଡାର ମାତ୍ରା କମ୍ ବେଶୀ ବି କରିପାରନ୍ତି। ଅଣ୍ଡା 2ଟି ମୁଁ ଫଟେଇକି ନେଇସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଏଥିରେ ଅଳ୍ପ କିଛି ଆମେ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ। ଏବେ ଆମେ ଅଣ୍ଡାରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମର ଅଣ୍ଡାରେ ସବୁ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଚାଲନ୍ତୁ ଦେଖିନେବା ଅଣ୍ଡା ତଡ଼କା ପାଇଁ ମୁଁ ଆଉ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଅଣ୍ଡା ତଡ଼କା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ ଏଠି ମୁଁ ଗୋଟେ ବୁଦା ରସୁଣର ପାଖୁଡ଼ାକୁ ଭଲ ଭାବରେ ପତଳା ପତଳା କରି କାଟିକି ନେଇଯାଇଛି, ଆଉ ଏଠି ହାଫ୍ ଇଞ୍ଚର ଅଦାକୁ ମୁଁ ଛେଚିକି ନେଇଛି, ଆଉ ଏଠି ଗୋଟେ ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ କରିକି ପୁରା କାଟିକି ନେଇଯାଇଛି, ଆଉ ଏଠି 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି ଆମର ଡାଲି ବି ସିଝିଗଲାଣି। ଅଣ୍ଡା ତଡ଼କାରେ ଡାଲି ସିଝେଇବା ହେଲା ଇମ୍ପୋର୍ଟାଣ୍ଟ। ଯଦି ଆପଣ ଡାଲିକୁ ବେଶୀ ସିଝେଇ ଦେଉଛନ୍ତି, ତାହେଲେ ତଡ଼କାଟା ଖାଇବା ପାଇଁ ଜମାରୁ ବି ଟେଷ୍ଟ ଲାଗିବନି। ଡାଲିକୁ ଆମେ ଏମିତି ସିଝେଇବା ଯେମିତି ଆମ ଡାଲିଟା ବେଶୀ ଫିଟି ନଥିବ, କେବଳ ହାତରେ ଦାବିଲା ବେଳକୁ ସିଝି ଯାଇଥିବ, ହେଲେ ପୁରା ମେଲ୍ଟ ହେଇନଥିବ। ଏହିପରି ଭାବରେ ହିଁ ଆପଣ ଯଦି ଡାଲି ସିଝାଉଛନ୍ତି, ତାହେଲେ ଅଣ୍ଡା ତଡ଼କାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଡାଲିକୁ ସାଇଡ଼୍ କରିଦେବା। ଏବେ ଆମେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲେ, ଏବେ ଆମେ ଅଣ୍ଡାକୁ ଦେଇଦେବା ଗୋଟେ ପ୍ୟାନ୍ରେ, ଆଉ ଅଣ୍ଡାକୁ ଏଠି ଆମେ ଭୁଜିଆ ଟାଇପ୍ର ବନେଇବା। ଆଉ ଅଣ୍ଡାକୁ ବେଶୀ ଛୋଟ ଛୋଟ ସାଇଜ୍ର କରିବେନି, ଟିକେ ବଡ଼ ବଡ଼ ସାଇଜ୍ର ରଖିବେ। ଆଉ ବେଶୀ ସମୟ ଜମାରୁ ବି ଏଠି ଫ୍ରାଏ କରିବା ଦରକାର ନାହିଁ, କମ୍ ସମୟ ହିଁ ଫ୍ରାଏ କରିବା। ଏମିତି ୟେଲୋ ୟେଲୋ କଲର୍ ହିଁ ଦେଖାଯାଉଥିବ, କଲର୍ ଜମାରୁ ବି ଚେଞ୍ଜ ହେଇନଥିବ, ଏହିପରି ଭାବରେ ହିଁ ଆମେ ଅଣ୍ଡାକୁ ଫ୍ରାଏ କରିବା। ଏବେ ଆମେ ସେଇ ପ୍ୟାନ୍ରେ ଦେଇଦେବା କିଛି ଅଏଲ୍, ଆଉ ଅଏଲ୍ ଗରମ ହେଇଗଲା ପରେ ଏଠି ଆମେ ଦେଇଦେବା ପ୍ରଥମେ କିଛି ରସୁଣ। ମୁଁ ଏଠି 1 ଚାମଚର ରସୁଣ ନେଇଛି, ଆଉ ହାଫ୍ ଚାମଚ ଭଳି ରସୁଣ ମୁଁ ରଖିଛି, ଏଇଟା ଆମେ ପରେ ୟୁଜ୍ କରିବା। ଲାଷ୍ଟକୁ ଆମେ ରସୁଣ ୟୁଜ୍ କରିବା, ସେଥିପାଇଁ ଆମେ ଅଳ୍ପ ରସୁଣକୁ ରଖିବା। ଆଉ ଏଠି ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ଦେଇଦେଇଛି, ଆଉ ଯେଉଁ ଅଦାକୁ ଛେଚିକି ରଖିଥିଲି, ଅଦା ସବୁକୁ ନେଇଯାଇଛି। ଆଉ ଏଠି ଆମେ 1 ଚାମଚ ନହେଲେ ହାଫ୍ ଚାମଚ ଭଳି ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଏବେ ଆମେ ଏଥିରେ ତେଜପତ୍ରକୁ ଆଡ଼୍ କରିବା। ମୁଁ ଏଠି 2ଟି ତେଜପତ୍ରକୁ ନେଇଛି, ଆଉ ଏଠି ଛିଣ୍ଡେଇକି ଦେଇଦେବା। ବେଶୀ ବଡ଼ ବଡ଼ ଯଦି ହେଇଯାଉଛି, ଆମେ ଛିଣ୍ଡେଇକି ଦେଇଦେବା। ଏଠି ଆମେ ହାଲକା ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବାନି। ପ୍ରାୟ 1 ମିନିଟ୍ ଭଳି ଅଦା ରସୁଣକୁ ଫ୍ରାଏ କରିବା। ଅଦା ରସୁଣ 1 ମିନିଟ୍ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏବେ ଆମେ ଏଥିରେ ପିଆଜକୁ ଦେଇଦେବା। ପିଆଜକୁ ବି ଆମକୁ ଏଠି ଅଧିକ ସମୟ ଫ୍ରାଏ କରିବାର ନାହିଁ, ପୁରା ମେରୁନ୍ ବନେଇବାର ନାହିଁ, ଅଳ୍ପ ସମୟ ହିଁ ଆମେ ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ପିଆଜକୁ ଫ୍ରାଏ କରିଛି, ଏହିପରି ଭାବରେ ହିଁ ରଖିବେ। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟର ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଯଦି ଆମେ ଟମାଟରକୁ ଦେଇସାରିଲା ପରେ କିଛି ଲୁଣ ଦେଇ ଦେଉଛେ, ତାହେଲେ ଆମ ଟମାଟରଟା ଶୀଘ୍ର ନରମ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଶୀଘ୍ର ମେଲ୍ଟ ହେଇଯିବ। ସେଥିପାଇଁ ଆମେ ଏଇଠି ଅଳ୍ପ କିଛି ଲୁଣ ଦେଇକି ଟମାଟରକୁ ଭଲ ଭାବରେ କଷି ନେବା। ଟମାଟର ଭଲ ଭାବରେ ହେଇଗଲା ପରେ ଆମେ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେଉଁଥିରେ ମୁଁ ନେଇଛି ହାଫ୍ ଟି ସ୍ପୁନ୍ର ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, ଆଉ ମୁଁ ଏଠି ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ଆଉ ଅଳ୍ପ କିଛି ମୁଁ ନେଇଛି ଏଠି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଭଳି ଲଙ୍କା ଗୁଣ୍ଡ ନେଇଛି। ଏଠି ଆମେ ଲଙ୍କା ଗୁଣ୍ଡ ଅଳ୍ପ ନେବାର କାରଣ ଆମେ ପରେ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିବା ଲାଷ୍ଟକୁ। ସେଥିପାଇଁ ଆପଣ ଅଳ୍ପ ହିଁ ଲଙ୍କା ଗୁଣ୍ଡ ନେବେ, ଯେମିତିକି ଲାଷ୍ଟକୁ ଟିକେ ଲଙ୍କାଗୁଣ୍ଡ ଆଡ଼୍ ହେବ, ସେଇ ହିସାବରେ ହିଁ ଲଙ୍କାଗୁଣ୍ଡ ନେବେ। ଯେହେତୁ ଆମେ ଶୁଖିଲା ମସଲା ଦେଉଛେ, ଆମେ ଅଧିକ ସମୟ ଶୁଖିଲା ମସଲାକୁ କଷିବାନି, ଜଳିଯିବ। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଇକି ଆମେ ମସଲାକୁ ପ୍ରାୟ 1ରୁ 2 ମିନିଟ୍ ଭଲ ଭାବରେ କଷିବା, ଯେମିତିକି ମସଲାରୁ ଭଲ ଭାବରେ ସ୍ମେଲ୍ ଆସିବ। ଏବେ ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଆମେ ତ ଆଗରୁ ଡାଲିରେ ଅଣ୍ଡାରେ ହଳଦୀ ଗୁଣ୍ଡ ଆଡ଼୍ କରିଛେ, ସେଥିପାଇଁ ଆମେ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଯିବା। ଆପଣ ଚାହିଁଲେ ଯେତେବେଳେ ସବୁ ମସଲା ଆଡ଼୍ କରୁଛନ୍ତି, ତାହା ସହିତ ହଳଦୀ ଗୁଣ୍ଡ ବି ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ ଦେଇକି ଆଉ 1ରୁ 2 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ଏବେ ମୁଁ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେଉଛି। ଡାଲି ଦେଇସାରିଲା ପରେ ଆମେ ୟାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷିବା, ଯେମିତିକି ସବୁ ମସଲା ଡାଲିରେ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଯେତେବେଳେ ଆପଣ ଅଣ୍ଡା ତଡ଼କା ବନାଉଛନ୍ତି, ଡାଲିକୁ ବେଶୀ ଜମାରୁ ବି ସିଝେଇବେନି, ତଡ଼କାର ଟେଷ୍ଟ ଜମାରୁ ବି ଭଲ ଲାଗିବନି। ଦେଖନ୍ତୁ, ଯେଉଁପରି ଭାବରେ ମୁଁ ଡାଲିକୁ ସିଝେଇଛି, ଡାଲି ପୁରାପୁରି ସିଝି ଯାଇଛି, ହେଲେ ଜମାରୁ ବି ମୁଗ ଫିଟି ଯାଇନି, ପୁରା ଡାଲି ପରିକା ବହଳିଆ ହେଇଯାଇନି। ଏହିପରି ଭାବରେ ହିଁ ଆପଣ ଡାଲିକୁ ସିଝେଇବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା, ଆଉ ଆମେ ୟାକୁ ଆହୁରି 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଏହି ଅଣ୍ଡା ତଡ଼କାରେ ମୁଁ ଲାଷ୍ଟକୁ ଗୋଟେ ତଡ଼କା ଲଗେଇବି, ଯେଉଁଥିରେ କି ଅଣ୍ଡା ତଡ଼କାର ସ୍ୱାଦଟା 2 ଗୁଣା ବଢ଼ିଯିବ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ରେସିପିର ପ୍ରତ୍ୟେକଟି ଷ୍ଟେପ୍ ଆପଣ ଜାଣିପାରିବେ। ଏଠି ମୁଁ ଅଣ୍ଡା ତଡ଼କାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲିଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣିର ମାତ୍ରା ଅଧିକା ରଖିବେନି, ଅଣ୍ଡା ତଡ଼କାରେ ପାଣି କମ୍ ଦେବା। ଅଣ୍ଡା ତଡ଼କା ଯେତେ ବହଳିଆ ବନିବ, ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ସେଥିପାଇଁ ଆମେ ଏଥିରେ ଜମାରୁ ବି ଅଧିକା ପାଣି ଆଡ଼୍ କରିବାନି। ଯେତିକି ପାଣି ଦେବେ, ଶୁଖିଗଲା ପରେ ଯେମିତି ସବୁ ପାଣି ମରିଯାଉଥିବ। ଏବେ ମୁଁ ପାଣି ଦେଇକି ଅଣ୍ଡା ତଡ଼କାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଆମ ଅଣ୍ଡା ତଡ଼କା ବନିଗଲାଣି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଣ୍ଡା ତଡ଼କା ବନିନି। ଏବେ ଆମେ ଏଥିରେ ତଡ଼କା ଲଗେଇବା, ଯାହାଫଳରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଏହି ପ୍ରୋସେସ୍ରେ ଅଣ୍ଡା ତଡ଼କା ବନାଉଛନ୍ତି, ତାହେଲେ ଆପଣ ଘରେ ବସିକି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟି ଅଣ୍ଡା ତଡ଼କା ଘରେ ବନେଇ ପାରିବେ। ଏବେ ଆମେ କଡ଼େଇକୁ ସାଇଡ଼୍ କରିଦେବା, ଆଉ ଏଠି ଆମେ ଗୋଟେ ପ୍ୟାନ୍ ନେଇଯିବା, ଯେଉଁଥିରେ ଆମେ ତଡ଼କା ଲଗେଇବା। ତଡ଼କା ଲଗାଇବା ପାଇଁ ଏଠି ମୁଁ 1 ଚାମଚର ରିଫାଇଣ୍ଡ ଅଏଲ୍ ନେଇଛି। ଆପଣଙ୍କୁ ଯଦି ଘିଅ ପସନ୍ଦ, ତାହେଲେ ଆପଣ ଏଠି ତେଲ ବଦଳରେ ଘିଅ ବି ନେଇପାରିବେ। ଏବେ ମୁଁ ଏଥିରେ ହାଫ୍ ଚାମଚର କାଟିକି ରଖିଥିବା ରସୁଣକୁ ଦେଇଦେଇଛି, ଆଉ ଏଠି ଆମେ ଦେଇଦେବା ଢେର ସାରା କସ୍ତୁରୀ ମେଥି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଅଣ୍ଡା ତଡ଼କାରେ। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ର ଚିଲି ପାଉଡ଼ର ଦେଇଦେବା। ଚିଲି ପାଉଡ଼ର ଦେଲା ପରେ ଅଧିକ ସମୟ ଜମାରୁ ବି ଫ୍ରାଏ କରିବେନି, ନହେଲେ ମସଲାଟା ଜଳିଯିବ। ଆମେ କିଛି ସେକେଣ୍ଡ ପାଇଁ ହିଁ ଫ୍ରାଏ କରିବା, ତାପରେ ଆମେ ତଡ଼କା ଲଗେଇଦେବା। ଆଉ ଗରମ ଗରମ ହିଁ ଆମେ ତଡ଼କାଟା ଲଗେଇବା। ଶୀତଳ ହେଇଗଲା ପରେ ଯଦି ତଡ଼କା ଦେବା, ତାହେଲେ ଜମାରୁ ବି ଭଲ ସ୍ମେଲ୍ ଆସିବନି, ଟେଷ୍ଟ ଆସିବନି। ସେଥିପାଇଁ ଟ୍ରାଏ କରିବେ ଗରମ ଗରମ ତଡ଼କା ଦେବା ପାଇଁ। ଯଦି ଏଠି ଆପଣ ତଡ଼କା ଦେଲା ପରେ ଶୀଘ୍ର ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛନ୍ତି, ତାହେଲେ ବି ବହୁତ ଭଲ, ସ୍ମେଲ୍ଟା ବହୁତ ଭଲ ଆସିବ। ଏଠି ତଡ଼କା ଦେଲା ପରେ ମୁଁ ଭଲ ଭାବରେ ଏଠି ଗୋଳେଇ ନେଇଛି। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଭଳି ଗରମ ମସଲା ଦେଇଦେବା, ଆଉ ଏଠି ଆମେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ତଡ଼କା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ତଡ଼କା ଥରେ ଘରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ପସନ୍ଦ ଆସିବ। ଟେଷ୍ଟଟା ବହୁତ ଭଲ, ଆପଣ ଥରେ ନ ଖାଇଲେ ହିଁ ଜାଣିପାରିବେନି। ଆପଣ ଥରେ ଘରେ ଏହି ପ୍ରୋସେସ୍ରେ ତଡ଼କା ନିଶ୍ଚୟ ବନାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।